राज्य सरकार गला 25 बछर शासन कला उतारु भील एंता केतने गांव छे जेने सास सपन बनी छे मौलिक सुविधा काने पाहुल नाई था पे सरकार को ठोल पीटा विकास रास्ता घाट नाई न पीबार पाए नाई न बिजली इस सब सुविधा नु वंचित अछन केतने कुटुंब कलाहांडी जिला कोक्सरा ब्लॉक रो आंपानी पंचायत नु देखमा रिपोर्ट नाराते रही जाइछे सरकार कर कथा ना मिलुचे गां के काम मां के सम्मान मौलिक सुविधा नु वंचित कलाहांडी आंपानी गिल्लीमाल गांलु ना अच्छे रास्ता घाट ना बिजली पीबार पानी रो सुविधा जंगल भितरे पत्थर माटीर आबड़ा खबड़ा रास्ता गाड़ी मोटर जीवार तो दूर कथा चाली जीवार बिल इठाने मुश्किल होउछि कलाहांडी जिला कोक्सरा ब्लॉक आंपानी पंचायत रो गिल्लीमाल गां के जीवार बाटर एंता चित्र सरकार कर तरफु गां के रास्ता नै थिबानु राशन हेउ कि अलगा काम सबु लागि एंता बिपतिया अवस्था ने जीवार आइबार करुछन लुके इ रास्ता ने गोला आइला बेले बने तर छोट बड़ अघटन रो खबर बिल सामना के आउछि एंता कि मेडिकल जरूरी हेले बड़ा गुलगुला हसन रुगी और प्रसूति बार बार रास्ता टिके लागी रही ऑफिस के से ऑफिस नर्दी नर्दी गुहारी करुछन हेले किए सुनु नै थिबार अभिचोक करिछन गिल्लीमाल गांलु सुविधा बोले रास्ता पास हेले हमर सुविधा हेता बोलती लाग जे रास्तार सुविधा लागी हम केते दिन एंती चेष्टा करुछु जे सरपंच पाखरे जाई करी एंती केतर विधायक होलुना से माने ଏବେ ଦେବୁ କାଲି ଦେବୁ ଏମିତି କରି ଟକି ଚାଲୁଛନ୍ ଆଜ୍ଞା ଯଦି ଜଗେଇବେ ନାହିଁ ବୋଲି କରି କହିଲେ ଆଜ୍ଞା ଆମମାନେ ଭୋଟ୍ ବି ନାହିଁ ଦେବୁ ସୁବିଧା ଖୋଲି ଆମେ ଭୋଟ୍ ବି ଦେତୁ ସେମାନେ ସୁବିଧା ଯଦି ନ କରିବେ ଆମେ ଭୋଟ୍ ବି ନାହିଁ ଦେବୁ ଗାଁର ଲୋକ ସମସ୍ତେ ମିଶିକରି ଏମିତି କଥା ହେଇକରି ଆମେ ଭୋଟ୍ ବି ନାହିଁ ଦେଇପାରିବୁ ଇ ଗାଁରେ ଖାଲି ରାସ୍ତା ସମସ୍ୟା ନାହିଁ ସେ ବିଜୁଳି ସଫା ପିଇବାର ପାଇଁ ବିଲ୍ ସାତ ସପନ ଗାଁରେ ନଳକୁଆଟେ ନାହିଁ ଥିବାନୁ ଝର୍ଣ୍ଣା ପାଇନ୍ ବ୍ୟବହାର କରି କରି ଭିନ୍ ଭିନ୍ ରୋଗେ ପଡ଼ୁଥିବାର ଅଭିଯୋଗ ହେଇଛି ଇଲେକ୍ସନ୍ ଆଇଲେ ନେତା ମନ୍ତ୍ରୀ ଗାଁକେ ନର୍ଦି ଆସନ୍ ସବୁ ରକମର ସୁବିଧା କରିଦେବେ ବୋଲି କେତେ କଥା ଦେସନ୍ ହେଲେ ଇଲେକ୍ସନ୍ ସହିଲେ ପାସରି ଦେସନ୍ ଗାଁ ଲୋକଙ୍କୁ ଦେଇଥିବାର ସବୁ କଥା ଡ୍ରେନ୍ ପାଇଁ ଅସୁବିଧା ଆଉ ରାସ୍ତା ପାଇଁ ବହୁତ ଅସୁବିଧା ଆଜ୍ଞା ଏତେ ଆସିକିନା ବହୁତ ବର୍ଷ ହେଉଛି ଆମ ଗାଁରେ କିଛି ନା କିଛି ଅସୁବିଧା ହେଇଯାଇଛି ରାସ୍ତା ବି ନାହିଁ ଆଉ ପେନ୍ ବି ନାହିଁ ଝର୍ଣ୍ଣା ପାଣି ଖାଇକିନା ଆଉ ଝର୍ଣ୍ଣା ପାଣି ଯଦି ବର୍ଷା ଯଦି ହେଇଗଲେ ଖାଇବା ପାଇଁ ହେଉନାହିଁ ଏମିତି ଏକା ବେଶୀ ଅସୁବିଧାରେ ରହିଯାଉଛୁ ଆଜ୍ଞା ତ ଏମିତି ଅନ୍ଧାରେ ଏକା ରହିଯାଉଛୁ କରେଣ୍ଟ ବି ନାହିଁ କି ରାସ୍ତା ବି ନାହିଁ ପ୍ରଥମ ପଏଣ୍ଟ ହେଉଛି ରାସ୍ତା ରାସ୍ତା ନହେବା ଯୋଗୁଁ ଆମ ଗାଁରେ ପାଣିର ଅସୁବିଧାର ସମ୍ମୁଖୀନ ହୋଇପାରୁଛୁ ଆମେ ବ୍ଲକ୍କେ ପଞ୍ଚାୟତକେ ଗଲେ ବି ଆମେ ରାସ୍ତା ପାଣି ପାଇଁ ଗଲେ ବି କହୁଛନ୍ ତୁମ ଗାଁରେ ରାସ୍ତା ନାହିଁ ହେଲେ ଆମେ ରାସ୍ତା ପାଇଁ ଆଗରୁ ଆମେ ପଞ୍ଚାୟତକେ ବ୍ଲକ୍କେ ଲଢ଼ୁଛୁ ତଥାପି ଆମର ଗୁହାରୀ ସରକାର ନେଇ ଶୁଣବାର ନା ଆଜ୍ଞା ଆମେ ଯେତେ ଚେଷ୍ଟା କଲେ ବି ଯେତେ ଚିଠି ମାଧ୍ୟମରେ ଲେଖି ଜଣାଇଲେ ବି ଆମେ ପଞ୍ଚାୟତକେ ଦୁଇ ଚାରି ଥର ବା କେତେ ଥର ଗଲୁ ନା ଆଜ୍ଞା ସରପଞ୍ଚଠାରୁ ଆରମ୍ଭ କରି ଆମେ ବ୍ଲକ୍ ଯାଏଁ ଯାଇଛୁ ତଥାପି ଆମର ବ୍ଲକ୍ ଅଧିକାରୀ ବା ପଞ୍ଚାୟତ ଅଧିକାରୀ ଆମମାନଙ୍କର କଥା ଶୁଣୁନାହିଁ ନିଜର ଅଧିକାରରୁ ବଞ୍ଚିଥିବାରି ଗାଁ ଲୋକ କେବେ ତାଙ୍କର ହକ୍ ପାଇବେ ଆର୍ ମୌଳିକ ସୁବିଧାର ଲାଭ ପାଇବେ ସେ ନେଇକିନା ପ୍ରଶ୍ନ ଉଠୁଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଚଲଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ